ୱାଇଫ୍ is always wife. ଆଉ ତୁ ରଖିଥା, ଯାର ଔକାତ ନା ଘରେ ନା ବାହାରେ, କୋଉଠି ବି ନାହିଁ। My wife ଗୋଟେ ପିଲା ଜନ୍ମ କରିବାକୁ ବି ଅସମର୍ଥ। ତମ ସାଙ୍ଗରେ ଏ ଜନ୍ମ କଣ, କୋଉ ବି ଜନ୍ମରେ ରହିବା ସମ୍ଭବ ନୁହଁ। ଆମ ଆଖି ସେଇ ଲୋକମାନେ ଖୋଲି ଦିଅନ୍ତି ଯାହାକୁ ଆମେ ଆଖି ବନ୍ଦ କରିକି ବିଶ୍ୱାସ କରୁ। ମୋ ପୁଅ ସୁନ୍ଦର, ଦେଖିବାକୁ ରାଜା ଭଳିଆ, ସମାଜରେ ତାର ନାଁ ଅଛି। ଝିଅମାନେ ତ ତା ପଛରେ ପଡିବେ ହିଁ ପଡିବେ। ଏଠି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରାଗ ରୁଷା ହୁଏ, କିନ୍ତୁ ସ୍ୱାମୀ ରସଗୋଲା ଖୁଆଇ ଦେଲେ ସ୍ତ୍ରୀର ମାନଭଞ୍ଜନ ହୁଏ। ଏଇ ସମ୍ପର୍କ ହିଁ ଆମ ଖୁସିର ମୂଳ ଦୁଆ। ଆରେ ଦେଖ ରେ, ଦେଖ ରେ, ଦେଖ, ସ୍ୱାମୀ ଚରଣୀକୁ ଟିକେ ଦେଖ। ଆରେ ଚାଲ, ବଡ ଘରେ ଏମିତି ସବୁ ହୁଏ, ଚାଲ ଚାଲ। ବିବାହ ଏକ ପବିତ୍ର ବନ୍ଧନ। ହୋମ ଯଜ୍ଞ ରୀତିନୀତି ସଂସ୍କୃତିରେ ବିବାହ ବନ୍ଧନ ହେଇଥାଏ। କାଗଜ କଲମ ଧରି କୋର୍ଟ ଚାରିକାନ୍ଥ ଭିତରେ ମୁଁ ଏ ସମ୍ପର୍କକୁ ଶେଷ ହବାକୁ ଦେବିନି। ହଁ, ତମ ସ୍ତ୍ରୀ ତମ ଗୁଲାମ ନୁହେଁ। ବର୍ବାଦ କରିବାର ଧମକ ଦବା ବନ୍ଦ କର। ମୁଁ ଯଦି ମୁହଁ ଖୋଲିବି, ତମେ ଠିଆ ଠିଆ ବର୍ବାଦ ହେଇଯିବ। ମୁଁ ଆଡଭୋକେଟ ସୁଜିତ ମହାନ୍ତି। ଓ, ଘର ଭାଙ୍ଗନ୍ତି। ଆପଣଙ୍କ ଆଇନରେ କଣ କେବଳ ଭାଙ୍ଗିବାର ବ୍ୟବସ୍ଥା ଅଛି, ଯୋଡ଼ିବାର ନାହିଁ? ନା ଆପଣ ଯୋଡ଼ିବା ଶିଖି ନାହାନ୍ତି? କଣଟା ଭାସିଗଲା ସବୁଠୁ? ଯୋଉଠି ମନ ମିଶୁନି ସେଠି ସମ୍ପର୍କ ରଖିବା ଅପେକ୍ଷା ସମ୍ପର୍କଟା ଭାଙ୍ଗି ଦେବାଟା ଭଲ। ଡିଭୋର୍ସ ଦବ ସ୍ୱାମୀ, କିନ୍ତୁ ସମାଜ ଆଙ୍ଗୁଠି ଉଠେଇବ ସ୍ତ୍ରୀ ଉପରକୁ। ସ୍ତ୍ରୀକୁ ସ୍ୱାମୀ ପରିତ୍ୟକ୍ତାର ଆଖ୍ୟା ଦିଆଯିବ। କୋଉ ପୁରୋହିତଙ୍କ ପାଖରେ ବାହାଘର ଶେଷ କରିବାର ମନ୍ତ୍ର ନାହିଁ ରେ ମା। ବେଦ ବେଦାନ୍ତ ଦର୍ଶନ ସବୁ ମୁଁ ଅଧ୍ୟୟନ କରିଛି। ବିବାହର ମନ୍ତ୍ର ଅଛି, ବିବାହ ବିଚ୍ଛେଦର ମନ୍ତ୍ର କୋଉଠି ନାହିଁ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ପିଲାଟିଏ ନଥିଲେ କୌଣସି ସତ୍ୟାସତ୍ୟ ନ ଜାଣି ସ୍ତ୍ରୀକୁ ଦୋଷୀ କରି ଦିଆଯାଏ। ଓହୋ, କିଏ ପଚାରୁଛୁ ତୋର ଏ ନୀତିବାଣୀ ଭାଷଣକୁ ମ? ଆପଣ ସମସ୍ତଙ୍କୁ ଆଜି ମୋର ଗୋଟେ ପ୍ରଶ୍ନ, ବାହାଘରରେ ହେଇଥିବା ସମସ୍ୟା ପାଇଁ ବିଚ୍ଛେଦ ହିଁ କଣ ଏକମାତ୍ର ସମାଧାନ? ଯୋଡ଼ିବା ସମାଧାନ ନୁହଁ? ବିବାହ ଭଳି ଏକ ପବିତ୍ର ବନ୍ଧନକୁ ଭାଙ୍ଗିବାର ଶକ୍ତି କଣ ଗୋଟେ କାଗଜ କଲମର ଦସ୍ତଖତରେ ଅଛି? ମରିଯା, କିନ୍ତୁ ଯା। ବଞ୍ଚିଥିବା ଯାଏ ମୁଁ ତମକୁ କେବେ ବି ଛାଡ଼ିକି ଯିବିନି। ଆଉ ଯଦି ଯିବି, ମରିବା ପରେ, ଆଉ ସେଇଟା ବି ତମ କାନ୍ଧରେ, ସେଇଟା ବି ତମ କାନ୍ଧରେ, ସେଇଟା ବି ତମ କାନ୍ଧରେ।